ସମୁଦ୍ରରେ ଗାଧୋଇବାର ମଜା ଅଲଗା। ସେଥିପାଇଁ ସମସ୍ତେ ସମୁଦ୍ରକୁ ଯିବା ମାତ୍ରକେ ଗାଧୋଇବାକୁ ପସନ୍ଦ କରନ୍ତି। କିଛି ଲୋକ ସମୁଦ୍ରର ମଧ୍ୟ ଭାଗକୁ ଯାଇ ମଧ୍ୟ ଗାଧୋଇବାକୁ ଚାହିଁଥାନ୍ତି, ହେଲେ ତାହା ବେଳେବେଳେ ବିପଦପୂର୍ଣ୍ଣ ହୋଇଥାଏ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆର ସିଡ୍ନୀରେ। ବନ୍ଦରରେ ପହଁରୁଥିବା ଜଣେ ମହିଳାଙ୍କ ଗୋଡ଼କୁ ସାର୍କ ମାଛ କାମୁଡ଼ି କ୍ଷତାକ୍ତ କରିଛି। ଏଲିଜାବେଥ ବେରେ ଲରେନ୍ ଓ ନିଲ୍ ନାମକ ଜଣେ ମହିଳା ପହଁରୁଥିବା ବେଳେ ହଠାତ୍ କିଛି ଅଲଗା ସେ ଜାଣିପାରିଥିଲେ। ପାଖରେ ଦେଖିଲା ବେଳକୁ ଏକ ବିରାଟକାୟ ସାର୍କ ତାଙ୍କ ପାଖରେ ରହିଛି। ସେ କିଛି ବୁଝିବା ଆଗରୁ ସାର୍କ ତାଙ୍କ ଗୋଡ଼କୁ ଧରି ସମୁଦ୍ରର ଗଭୀରକୁ ନେଇ ଯାଇଥିଲା। ସାର୍କ ତାଙ୍କ ଗୋଡ଼କୁ ଟାଣି ନେବା ପରେ ସେ ଜୋରରେ ଚିତ୍କାର କରିଥିଲେ। ପରେ ପାଖରେ ଥିବା ଲୋକ ତାଙ୍କୁ ତୁରନ୍ତ ସାର୍କ ମୁହଁରୁ ଉଦ୍ଧାର କରିଥିଲେ। ଲରେନ୍ଙ୍କୁ ସେଠାରୁ ଉଦ୍ଧାର କରାଯିବା ପରେ ତାଙ୍କୁ ସେଣ୍ଟ ଭିନ୍ସେଣ୍ଟସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସୂଚନା ମିଳିଛି। 2009 ପରେ ସିଡ୍ନୀରେ ଏହା ହେଉଛି ପ୍ରଥମ ସାର୍କ ଆକ୍ରମଣ। ତେବେ ସମୁଦ୍ରରେ ଗାଧୋଇବା ବେଳେ ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ନଚେତ କେତେବେଳେ କ'ଣ ଘଟିବ ତାହା କହିହେବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।